ବରଗଡ଼ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ବିଷୟରେ ଆଲୋଚନା କରିବା। ଉକ୍ତ ପରୀକ୍ଷଣ ପାଇଁ ଆମକୁ ଆବଶ୍ୟକ କୋନିକାଲ ଫ୍ଲାକ୍ସ, ନାଲି କାଲି ବା ସାଫ୍ରାନିନ୍ ରଙ୍ଗ, ଜଳ ଏବଂ ଗୋଟିଏ ହରଗୌରା ଗଛ। ପରୀକ୍ଷଣ କୋନିକାଲ ଫ୍ଲାକ୍ସରେ ଆମେ ଅଧା ପାଣି ନେବା, ସେଥିରେ ଆମେ 2-3 ବୁନ୍ଦା ନାଲି କାଲି ବା ସାଫ୍ରାନିନ୍ ରଙ୍ଗ ମିଶାଇଦେବା, ଦେଖିବା ପାଣିର ରଙ୍ଗ ଲାଲ ହୋଇଯିବ। ବର୍ତ୍ତମାନ ଗୋଟିଏ ହରଗୌରା ଗଛକୁ ଚେର ସହିତ ମାଟିରୁ ସାବଧାନରେ ଉପାଡ଼ି ନେବା, ଏହାର ଚେରରୁ ମାଟିକୁ ଧୋଇଦେବା ଏବଂ କୋନିକାଲ ଫ୍ଲାକ୍ସରେ ଗଛଟିକୁ ସିଧା କରି ଠିଆ କରିବା, ଯେପରିକି ଗଛର ଚେର ନାଲି ପାଣିରେ ବୁଡ଼ି ରହିବ। ଗୋଟିଏ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମେ ଏହାକୁ ସୂର୍ଯ୍ୟାଲୋକରେ ନେଇ ରଖିଦେବା। ପର୍ଯ୍ୟବେକ୍ଷଣ ଦେଖାଯିବ, କିଛି ସମୟ ପରେ ହରଗୌରା ଗଛର କାଣ୍ଡ ଏବଂ ପତ୍ରର ଶିରା ପ୍ରଶିରା ନାଲି ହୋଇଯିବ। ସିଦ୍ଧାନ୍ତ, କୋନିକାଲ ଫ୍ଲାକ୍ସରେ ଯେଉଁ ପାଣି ଅଛି ତାହା ଗଛ ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଏବଂ ପତ୍ରର ଶିରା ପ୍ରଶିରା ଆଡ଼କୁ ପ୍ରବାହିତ ହୋଇଛି, ଯାହାଫଳରେ କି ଏହାର କାଣ୍ଡ ଏବଂ ଶିରା ପ୍ରଶିରା ନାଲି ରଙ୍ଗ ହୋଇଯାଇଛି। ଏଥିରୁ ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଉଦ୍ଭିଦରେ ଜଳର ପରିବହନ ଘଟିଥାଏ। ତେବେ ଉଦ୍ଭିଦ ମଧ୍ୟକୁ ଜଳର ପରିବହନ କିପରି ଭାବରେ ହୋଇଥାଏ ତାହା ଆମେ ବର୍ତ୍ତମାନ ଆଲୋଚନା କରିବା। ଜଳ ଏବଂ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରିଥାଏ ଏବଂ ଏହିସବୁ ନିୟୋଜିତ ହେଉଥିବା ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରିଥାଏ। ଚେରର ଶେଷ ଅଂଶ ଆଡ଼କୁ ଥିବା ମୂଲଲୋମ ସାହାଯ୍ୟରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏକକୋଷି ମୂଲରମର କୋଷଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ଏହି ତାରତମ୍ୟରେ ସମତା ଆଣିବା ପାଇଁ ମୂଲଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରିଥାଏ। ଉଦ୍ଭିଦରେ ପରିବହନ 2 ଉପାୟରେ ହୋଇଥାଏ, ଯଥା ନିଷ୍କ୍ରିୟ ଶୋଷଣ ବା ପେସିଭ୍ ଟ୍ରାନ୍ସପୋର୍ଟେସନ୍ ଏବଂ ସକ୍ରିୟ ଶୋଷଣ ବା ଆକ୍ଟିଭ୍ ଟ୍ରାନ୍ସପୋର୍ଟେସନ୍। ନିଷ୍କ୍ରିୟ ଶୋଷଣ ପାରଶ୍ରୁତି ନିୟନ୍ତ୍ରଣ ଦ୍ୱାରା ଏବଂ ସକ୍ରିୟ ଶୋଷଣ ପାଇଁ ବିପାଚନ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ପାରଶ୍ରୁତି ନିୟନ୍ତ୍ରଣ 2 ଉପାୟରେ ହୋଇଥାଏ, ଯଥା ଅନ୍ତଃପରାସରଣ ବା ଏଣ୍ଡୋସ୍ମୋସିସ୍ ଏବଂ ବହିପରାସରଣ ବା ଏକ୍ଜୋସ୍ମୋସିସ୍। ଗୋଟିଏ ଉଦାହରଣ ନେଇ ଏହି ପାରଶ୍ରୁତି ନିୟନ୍ତ୍ରଣ ବିଷୟରେ ବୁଝିବା। ଗୋଟିଏ ଅଣ୍ଡାର ଖୋଳପାକୁ ଆମେ ରାସାୟନିକ ପଦ୍ଧତିରେ ବାହାର କରିଦେବା ଏବଂ ତାହାକୁ ଯଦି ଆମେ କମ୍ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣୀରେ ପକାଇବା ତେବେ ଜଳୀୟ ପଦାର୍ଥ ଅଣ୍ଡା ଭିତରକୁ ପ୍ରବେଶ କରିବ ଏବଂ ଅଣ୍ଡାର ଆକାର ବୃଦ୍ଧି ପାଇବ। ଜଳୀୟ ପଦାର୍ଥ କୋଷ ମଧ୍ୟକୁ ପ୍ରବେଶ କରିଥିବାରୁ ଏହା ଅନ୍ତଃପରାସରଣର ଉଦାହରଣ ଅଟେ। ଅନ୍ୟପକ୍ଷରେ ଉକ୍ତ ଅଣ୍ଡାକୁ ଆମେ ଯଦି ଅଧିକ ସାନ୍ଦ୍ରତା ବିଶିଷ୍ଟ ତରଳ ପଦାର୍ଥରେ ପକାଇବା ତେବେ ଅଣ୍ଡା ମଧ୍ୟରୁ ଜଳୀୟ ପଦାର୍ଥ ବାହାରକୁ ନିର୍ଗତ ହେବ ଏବଂ ଅଣ୍ଡାର ଆକାର ହ୍ରାସ ପାଇବ, ଯାହାକି ବହିପରାସରଣ ବା ଏକ୍ଜୋସ୍ମୋସିସ୍ର ଉଦାହରଣ ଅଟେ। ଠିକ୍ ସେହିପରି ମୂଲଲୋମର କୋଷ ମଧ୍ୟରେ କୋଷଜୀବକର ସାନ୍ଦ୍ରତା ଅଧିକ ଥାଏ ଓ କୋଷ ବାହାରେ ଅର୍ଥାତ୍ ମୃତ୍ତିକାରେ ଜଳର ସାନ୍ଦ୍ରତା କମ୍ ଥାଏ। ତେଣୁ ଅନ୍ତଃପରାସରଣ ପଦ୍ଧତିରେ ମୃତ୍ତିକାରୁ କୋଷଜୀବକ ମଧ୍ୟକୁ ଜଳ ପ୍ରବାହିତ ହୋଇଥାଏ। ଏହି ଜଳ ସହିତ ଧାତବ ଲବଣ ମଧ୍ୟ କୋଷ ମଧ୍ୟକୁ ପ୍ରବାହିତ ହୋଇଥାଏ। ମାତ୍ର ସମୟ ସମୟରେ ବିପରୀତ ପରିସ୍ଥିତିରେ ମୂଲଲୋମ କୋଷଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଲକୋଷ ମଧ୍ୟକୁ ପ୍ରବେଶ କରିଥାଏ ଏବଂ ଏଥିପାଇଁ ବିପାଚନ ଶକ୍ତିର ଆବଶ୍ୟକତା ପଡ଼ୁଥିବାରୁ ଏହାକୁ ସକ୍ରିୟ ଶୋଷଣ କୁହାଯାଏ। ମୂଲଲୋମ କୋଷରେ ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ
मूलर जाइलम को चली जाए। तुम्हें समस्ते नवम श्रेणी में जाइलम टिश्यू विषय पढ़ीच। जाइलम टिश्यूर बाहिका ट्राकिड इत्यादि मूल ठारु आरंभ कर गचर अग्रभाग पर्यंत परस्पर संयोजित रही गोटे अविच्छिन्न जल परिवहन संस्था गठन करते। तेणुक थरी मूलर जाइलम टिश्यूर जलर प्रवेश कले जलर एक अविच्छिन्न संस्था मध्यम उद्भिदर जेकोसी अंश को जापे। तेरे पाने तुम्हें आगु जलर पर विभिन्न प्रकार तत्व विषय आलोचना कर आमे आशा करूचु परिवहन एवं संचालन पाठर जी कनसेप्ट अच्छे तुम्हें समस्त बुझी सारी। तेबे परवर्ती श्रेणी रे आमे नेक्स्ट चैप्टर यथा रेचन पाठ को जीवा। आज गृहकर्म हेउचे परिवहन एवं संचालन पाठर प्रश्नावली रो उत्तर तुम विज्ञान खातारे करिबो एवं स्टेप अप रो सबू नंबर दिया जाइछे ताहा मध्य तुम स्टेप अप खातारे करिबो।